ନମସ୍କାର, ମୁଁ ସୁବିନୟ ପରିଡ଼ା, ବାହାରଣା ସେବା ସମବାୟ ସମିତିର ନୂତନ ନିର୍ବାଚିତ ସଭାପତି। ସାର୍, ବର୍ତ୍ତମାନ ଆପଣ ସମବାୟ ସମିତିରେ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ଆପଣଙ୍କର କିପରି ରହିଛି ଅନୁଭୂତି? ଅନୁଭୂତି କ'ଣ, ମୋର ପୂର୍ବତନ ସଭାପତି ଶ୍ରୀ ଦିବଂଗତ ଶୀର୍ଷ ପ୍ରଧାନ, ତାଙ୍କର ଆଶୀର୍ବାଦ ମୋ ପ୍ରତି ଥିଲା। ଆଉ ମୁଁ ଭାବୁଛି ସେ ସ୍ୱର୍ଗରେ ଥାଇ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ତାଙ୍କର ଆଶୀର୍ବାଦ ଆଉ ଜନସାଧାରଣଙ୍କର ଯେଉଁ ଭଲ ପାଇବା ଆଉ ପୂର୍ବତନ ମ୍ୟାନେଜମେଣ୍ଟ ଉପରେ ଯେଉଁ ଜନ ଅସନ୍ତୋଷ, ତା ସେଇଟା ମୋର ବଡ଼ ପୁଞ୍ଜି। ଆଉ ଏଇ ମୋ ବିଜୟର ଏହା ହିଁ ମୋ ବଡ଼ ପୁଞ୍ଜି। ସାର୍, ଯେମିତିକି ସାଧାରଣ ଚାଷୀଟିଏ ଧାନ ମଣ୍ଡି ଗଲା, ଠିକ୍ ସମୟରେ ଧାନ ବିକ୍ରି କରିପାରୁନାହାନ୍ତି କିମ୍ବା ବିହନ ବି ଉଠେଇକି ଆଣିପାରୁନାହାନ୍ତି ଠିକ୍ ସମୟରେ, ଚାଷ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଇଁ କ'ଣ କହିବେ? ଦେଖନ୍ତୁ, ମୁଁ ପ୍ରଥମ ଥର ପାଇଁ ଆସିଛି ଆଉ ଶପଥ କରିଛି ଶପଥ ଲୋକଙ୍କ ପାଖରେ ଯେ ଏ ଅଫିସ୍ ଆମର ଲୋକଙ୍କ ପାଖକୁ ଯିବ। ଏବେ ବି ଆମର ସେ ପ୍ରକ୍ରିୟା ଚାଲିଛି। ନୂତନ ପଞ୍ଜୀକରଣ ହେଉଛି ଧାନ ବିକ୍ରୟ ପାଇଁ। ଆଉ ଏବେ ପ୍ରତ୍ୟେକ ଚାଷୀଙ୍କ ପାଖରେ ଫର୍ମ ପହଞ୍ଚୁଛି। କୌଣସି ଚାଷୀଙ୍କି ଆମେ କହିନୁ ଅଫିସ୍ ଆସିକି ନେବା ପାଇଁ। ଫର୍ମ ଅଫିସ୍ ନେଇ ପହଞ୍ଚଉଛି। ଆଉ ପ୍ରତ୍ୟେକ ଗାଁରେ ବି ଯାଇ ଦିବସ ଧାର୍ଯ୍ୟ କରାଯାଇ ଲୋକଙ୍କ ପାଖରେ ପହଞ୍ଚି ତାଙ୍କର ଇଏଟାକୁ, ଫର୍ମକୁ ଆମେ ପଞ୍ଜୀକରଣ କରିବୁ। ସାର୍, ଯେପରିକି ଆମର ଏପଟ ଅଞ୍ଚଳରେ ବର୍ତ୍ତମାନ ଦେଖିବାକୁ ମିଳୁଥିଲା କି ବାଦାମ ଚାଷଟା ବହୁତ ଇଏରେ ଦେଖିବାକୁ, ବହୁତ ପରିମାଣରେ ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ପାଇଁ ବାଦାମ ଚାଷ ବୁଡ଼ିବା ପାଇଁ ବସିଲାଣି, ତା ବିଷୟରେ କ'ଣ କହିବେ? ସେଇଟା ମୁଁ ଭାବୁଛି ମୋତେ ସରକାରଙ୍କର ପ୍ରୋତ୍ସାହନ ଆଉ ବାଦାମ ଚାଷ ଉପରେ ବିଶେଷ କିଛି ନାହିଁ। ଆଉ ଆମେ ଦେଖିବା, ଚେଷ୍ଟା କରିବା ଆଗାମୀ ଦିନରେ ବାଦାମ ଚାଷ କେମିତି ଉନ୍ନତି ହେବ, ଲୋକମାନଙ୍କୁ ଲୋନ୍ର ସୁବିଧା ଦିଆଯିବ ଆଉ ବାଦାମ ଚାଷ ପାଇଁ ଚେଷ୍ଟା କରାଯିବ। ସାର୍, ବର୍ତ୍ତମାନ ଆପଣଙ୍କର ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ? ଆଗାମୀ କାର୍ଯ୍ୟକ୍ରମ ହେଲା ଅଫିସ୍, ସୋସାଇଟି ଲୋକଙ୍କ ପାଖରେ ପହଞ୍ଚିବ। ପ୍ରତ୍ୟେକ ଲୋକ କେମିତି ତା'ର ସୁବିଧା ନେବେ, ସୋସାଇଟିରେ ଯାହା ସୁବିଧା ଅଛି କେମିତି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା ଆମର ପ୍ରଥମ ମୁଖ୍ୟ କାର୍ଯ୍ୟ ହେବ। ପ୍ରତ୍ୟେକ ଲୋକଙ୍କୁ ଋଣ ଦିଆଯିବ ଏବଂ ଅଫିସ୍ ତା କାର୍ଯ୍ୟ ସୁଚାରୁ ରୂପେ କେମିତି ପରିଚାଳନା କରିବ, ସେଇଟା ଆମର ପ୍ରଥମ କାର୍ଯ୍ୟ। ଧନ୍ୟବାଦ ସାର୍।